ଏ ଗାଁ ସହିତ ଏ ଗ୍ରାମବାସୀଙ୍କ ସହିତ ଅନେକ ଲୋକଙ୍କ ପରିଚୟ ସମ୍ପର୍କ ଅଛି ଏବଂ ଅନେକ ଦିନର ଅଛି, କିନ୍ତୁ ସୁଶାନ୍ତ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନଥିଲା। କିନ୍ତୁ ଗତ ବର୍ଷ 14 ତାରିଖ ପରେ 18 ତାରିଖ ନା 18 ତାରିଖ ପରେ ଚଣ୍ଡିଖୋଲ ଧର୍ମଶାଳା ବର୍ଚ୍ଚନା ଅଞ୍ଚଳରେ ତାର ଯେଉଁ ପ୍ରଭାବ ପକାଇଲା, ଏ ଅଞ୍ଚଳର ସାଧାରଣ ମଣିଷ ଭାବିଲେ ଗୋଟେ କେହି ଜନନେତା ବା ଜନପ୍ରିୟ ଆଦରଣୀୟ ବ୍ୟକ୍ତି କାହାର ନିଧନ ହୋଇଛି, ବୁଝିଲା ବେଳକୁ ତା ନୁହଁ, ସେ ନିଧନ ଯେଉଁ ନୁହେଁ, ଜଣେ ଶହୀଦ ହୋଇଛନ୍ତି, ବୀର ସନ୍ତାନ ଏ ମାଟିର, ସେ ବୀରୋଚିତ ବିଦାୟ ନେଇଛନ୍ତି ଏ ସଂସାରରୁ, ଏବଂ ତାଙ୍କୁ ସ୍ମରଣ କରିବା ପାଇଁ ଅତି ଭାବପ୍ରବଣ ହେଇ ମଣିଷମାନେ ବହୁ ସଂଖ୍ୟାରେ ଏ ଅଞ୍ଚଳରେ ସେଦିନ ଗୋଟେ ହୁଲସୁଲ ପଡ଼ିଯାଇଥିଲା। ଏବଂ ଦୁଃଖ ଗ୍ଲାନି କେସ ଯେ ମାନବିକ ଗୁଣ ସବୁ ସବୁଗୁଡ଼ାକ ଯେମିତି ଉଛୁଳି ପଡ଼ିଥିଲା ସେଦିନ, ଏବଂ ଯେଉଁମାନେ ଭୁକ୍ତଭୋଗୀ ସେମାନେ କହିବେ ସେ ଦୁଃଖର ଗୁରୁତ୍ୱ ଘନତ୍ୱ କେତେ ଅଧିକ ଥିଲା। ତେଣୁ ଦେଶ ପାଇଁ ଶହୀଦ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ମୁଁ କହିବି ସେଇମାନେ ହେଉଛନ୍ତି ଭାଗ୍ୟବାନ ଯେଉଁମାନେ ମାଟି ମାଆର ସେବାରେ ନିଜକୁ ନିଜ ଉତ୍ସର୍ଗକୁ ନିଜ ସଂସାରକୁ ମଧ୍ୟ ଉତ୍ସର୍ଗ କରିଦେଇଯାଆନ୍ତି। ସେମାନେ ଭାବନ୍ତିନି ମୋ ସଂସାର ମୋ ଅବର୍ତ୍ତମାନରେ ମୋ ସଂସାରର ଅବସ୍ଥା କ'ଣ ହେବ, ମୋ ପରିବାରର କ'ଣ ହେବ, ଜ୍ଞାନ୍ତି କୁଟୁମ୍ବଙ୍କର କ'ଣ ହେବ, ସେ କଥା ଚିନ୍ତା ନାହିଁ। ସେମାନେ ଚାଲି ଯାଇଥାନ୍ତି ନିଜର ସେଇ ମୁକୁଳା ବାଟକୁ ଆଦରିକି। ସେ ଜଣେ ସେଇଭଳି ଆଦରଣୀୟ ବ୍ୟକ୍ତିତ୍ୱ।